କେବେ ଦୂର ହେବ ବିସ୍ଥାପିତଙ୍କ ଦୁଃଖ, କିଏ ପୋଛିବ ବିସ୍ଥାପିତଙ୍କ ଆଖିର ଲୁହ। କନ୍ଦାଉଛି କାନପୁର ବୃହତ ଜଳସେଚନ ପ୍ରକଳ୍ପ। ପ୍ରକଳ୍ପ ପାଇଁ ପ୍ରଶାସନ ଭାଙ୍ଗିଦେଲା ଘର, ଜରିପାଲ ତଳେ କଟୁଛି ଜୀବନ। ଭିଟାମାଟି ହରାଇବା ପରେ ଦୁର୍ବିଷହ ହୋଇପଡ଼ିଛି ଜୀବନଯାତ୍ରା। କେନ୍ଦୁଝର ଜିଲ୍ଲା ପୋଡ଼ା ବ୍ଲକର ମରସୁଆଁ ଗାଁ ବାସୁଦେବପୁରଠାରେ କାନପୁର ବୃହତ ଜଳସେଚନ ପ୍ରକଳ୍ପ ପାଇଁ ମରସୁଆଁ ଗାଁ ଉଚ୍ଛେଦ କରାଯାଇଥିଲା। ଦୁଇ ଦିନରେ 267 ପରିବାରକୁ ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଇଥିଲା। ତେବେ ଘର ଭଙ୍ଗାଯିବା ପରେ 30 ପରିବାର ଖରା ବର୍ଷାରେ ଦୟନୀୟ ଭାବେ ପଡ଼ି ରହିଛନ୍ତି। ପ୍ରଶାସନ ପକ୍ଷରୁ ଏମାନଙ୍କୁ କୌଣସି ସହାୟତା କିମ୍ବା ଅନୁକମ୍ପାମୂଳକ ରାଶି ମିଳିପାରିନି। ଦୁଇ ଦିନ ଭାତ ଖାଇନି ବର୍ଷାରେ, ଆଉ ଆମେ ଭୋକରେ ରହି ଲୁଗାପଟା ସବୁ ଭିଜି ଆଉ କେତେ କାନ୍ଦୁଛୁ। ଜବରଦସ୍ତ ଘର ଭାଙ୍ଗିଦେଲା, ଆମେ କାହିଁ ଯିମୁ? ଆମେ ଥଇଥାନ ବି ନାହିଁ। 22 ଏକର ଜମି ଚାଳଣ ପଇସା ପାଇ ନାହିଁ, ସେ କଥା କହିଲି ପରା ସେଟା ନେଇଯାଇଛି ଦେବତର ମାଉସୀ। ତୁଇ ପାଇପାରିବେ ନାହିଁ ବୋଇଲେ, ଆଉ ପାଇପାରିବି କି ନାହିଁ ପାରିବି ସେଟା ଭଗବାନ ଜାଣିବେ। ସେମାନେ କୁଟ କରୁଛନ୍ତି କି ରାଜନୀତି କରୁଛନ୍ତି କି କୂଟନୀତି କରୁଛନ୍ତି ସେ ପ୍ରଭୁକେ ଜଣା, ମୋକେ ଜଣା ନାହିଁ। ଘର ଭାଙ୍ଗିଦେଲା ପ୍ରଶାସନ, ବର୍ଷା ଦିନରେ ପିଲା ଛୁଆ ଧରି କୁଆଡ଼େ ଯିବେ ଏମାନେ? କୌଣସି ପ୍ରକାରର ଥଇଥାନ କରାଯାଉନଥିବାରୁ ଏଭଳି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ଅନ୍ୟପଟେ କିଛି ଲୋକଙ୍କୁ ସହାୟତା ମିଳିନଥିବାରୁ ଏଭଳି ପରିସ୍ଥିତି ଉପୁଜୁଛି। ଖୁବ୍ ଶୀଘ୍ର ସେମାନଙ୍କୁ ଥଇଥାନ କରାଯିବ କହି କଥାକୁ ଏଡ଼ାଇ ଯାଇଛନ୍ତି ଉପଜିଲ୍ଲାପାଳ। ସେମାନେ ଅଚାନକ ଆସିକିରି କହିଲେ ତୁମେ ଦୁଇ ଦିନ ଭିତରେ ତୁମ ଚାଷ ଜମି ଘର ଯିଏ ଯାହାର ଅଛି ସମସ୍ତଙ୍କର ଭଙ୍ଗା ହେବ ଘର। ଆମେ ଏତେ ଶୀଘ୍ର ବର୍ଷାଟାରେ ଆଉ କେଉଁଠି ନେଇପାରିଲୁ ନାହିଁ, ଆମ ଯାହା ଜିନିଷ ରହିଗଲା ସବୁ ଭିତରେ ବାହାରେ ଯାହା ବର୍ଷାରେ ଭିଜିଗଲା, ବହୁତ ହଇରାଣରେ ଅଛୁ ଆଜ୍ଞା। କୌଣସି ରୋଷେଇ ଫୋଷେଇ କୌଣସି କରିପାରେ ନାହିଁ, ବହୁତ ହଇରାଣ ଜାମଲାରେ ପଡ଼ିଛୁ। ଏଇଟା ଆମକୁ କେଉଁଠି ସ୍ଥାନ କରିବ ତାହେଲେ ତ ଆମେ ମୁଣିଷ ହେଇ ଗଣତି ହେବୁ, ନହେଲେ ତ ମରିଯିବୁ। ଖରା ଦେଲେ ଭଲ, ବର୍ଷା ହେଉଛି, କେଉଁଠି ଯିବୁ? ସେଇ ଚିଡ଼ା ତିର୍ପାଲରେ ରହୁଛୁ, ଛେଳି ଗୋରୁ ସବୁ ମାନେ ବର୍ଷା ରହୁଛନ୍ତି। ଆମେ ଚେଷ୍ଟା କରୁଛୁ ଯେ ସେମାନେ ତାଙ୍କର ନୂତନ ଜାଗାକୁ ଯିବେ, ଯଦି ଯାଇ ନପାରିବେ ଯେଉଁ ଜାଗାକୁ ସେମାନେ ଯିବେ ତାଙ୍କୁ ସବୁପ୍ରକାର ଆମର ପ୍ରଶାସନ ତରଫରୁ ସାହାଯ୍ୟ କରାଯିବ ଯିବା ପାଇଁ। ଆଉ ତାଙ୍କର ଯଦି କିଛି ଅନ୍ୟାନ୍ୟ ଯଦି ନେଇନଥିବେ ଡିପି ତାଙ୍କୁ ଦେବା ପାଇଁ ରିକ୍ୱେଷ୍ଟ କରାଯିବ, ଆଉ ସେ ବିଷୟରେ ଯାହା ସରକାରୀ ପଦକ୍ଷେପ ନିଆଯାଇପାରିବ ସେଇଟା ଆମେ ତାକୁ ନେଇ ନେବାକୁ ଚେଷ୍ଟା କରିବୁ। ଗୋଟିଏ ପଟେ ଭିଟାମାଟି ହରାଇବାର ଦୁଃଖ, ଅନ୍ୟପଟେ ଏଯାଏ ମିଳିନି ସହାୟତା। ଏଭଳି ପରିସ୍ଥିତିରେ କୁଆଡ଼େ ଯିବେ ଏମାନେ ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।